କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏଇ ଯେଉଁ ନୂଆ ପାୱାର ୱିଡ଼ର ତ ରେଟ୍ କେତେ ଆସୁଛି, ଏବଂ ଏହାକୁ ଆମେ ଯଦି ଆମେ କିଣିବା ତାହେଲେ ସବସିଡ଼ି କେତେ ରହୁଛି। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ପ୍ରାକ୍ଟିକାଲ ବୁଲୁ ଫାର୍ମର ଆଣ୍ଡ ଏଗ୍ରିକଲଚର ଟିପ୍ସ ଆଣ୍ଡ ଟ୍ରିକ୍ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପାଖରେ ଥିବା ରେଡ୍ କଲର୍ ସବସ୍କ୍ରାଇବ ବଟନ୍ଟିକୁ ଦବାଇ ଦିଅନ୍ତୁ, ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, କୃଷକ ଭାଇଙ୍କର ମୁଖ୍ୟ ଅସ୍ତ୍ର ପାୱାର ୱିଡ଼ର ତ ନୂଆ ନୂଆ ଡିଜାଇନ୍ରେ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ତ 4-6 ପିସ୍ ବର୍ତ୍ତମାନ ପାଇଁ ଅଛି। ତ କେତେ ଏଚ୍ପିର ରହୁଛି, ଏବଂ ରେଟ୍ କେତେ ରହୁଛି, ଏବଂ ସବସିଡ଼ି ମଧ୍ୟ କେତେ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଚାଷୀ ଭାଇଙ୍କର ମୁଖ୍ୟ ଅସ୍ତ୍ର ହେଲା ପାୱାର ୱିଡ଼ର। ତ ଆଜିକାଲି ଯେଉଁ ପ୍ରକାର ସିଷ୍ଟମରେ ଚାଷ କରାଯାଉଛି, ତ ନିହାତି ରୂପରେ ଗୋଟେ ଗୋଟେ ପାୱାର ୱିଡ଼ର ନହେଲେ ପନିପରିବା ଚାଷ କରିବା ଟିକେ ମୁସ୍କିଲ ହୋଇଯିବ, କାରଣ ଆଜିକାଲି ଯେଉଁ ପ୍ରକାର ମଜୁରୀ ସମସ୍ୟା ହେଲାଣି, ସେଆକୁ ଦେଖି ଆଖି ଆଗରେ ରଖି ନିହାତି ରୂପେ ପାୱାର ୱିଡ଼ର ବହୁତ କାମରେ ଆସିଥାଏ। ତ କୃଷକ ବନ୍ଧୁ, ଆମେ ଆଜି ଦେଖିବା, ତ ଯଦି 7 HPର ଆମେ ଦେଖିବା, ତ ଦେଖିପାରୁଥିବେ ଯେଉଁ ଆପଣମାନଙ୍କୁ ଦେଖାଉଛି 7 HP ଏବଂ 4 HPର ଅଛି। ତ 7 HP ଯଦି ଆମେ ଦେଖିବା, ତା'ର ରେଟ୍ ରହୁଛି 98,000, ତ ସବସିଡ଼ି ରହୁଛି 50%। ତ ଯଦି 4 HP ଦେଖିବା, ତ 4 HPର ରହୁଛି 76,000, ତା'ର 50% ସବସିଡ଼ି ମଧ୍ୟ ରହୁଛି। ତ କୃଷକ ବନ୍ଧୁ, ମୁଁ ଆଜି ବର୍ତ୍ତମାନ ପାଇଁ ଆସିଥିଲି ନିକଟସ୍ଥ ମାର୍କେଟକୁ, ତ କୃଷି ଯନ୍ତ୍ରପାତି ଦୋକାନ, ତ ସେଠିକାର ପଚାରି ବୁଝିଥିଲି। ତ ଏଇ ଟାଇପ୍ର ସବୁ ରେଟ୍ ରହୁଛି, ତ ଆପଣଙ୍କ ଏରିଆରେ କେତେ ରେଟ୍ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଗକୁ ନିହାତି ଆହୁରି ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, କୃଷି ଯନ୍ତ୍ରପାତି କିପରି ରେଟ୍ ରହୁଛି ଭଲ ମନ୍ଦ ଏସବୁ। ତ କୃଷକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।